ଆଜିକାଲି ଚିଆ ସିଡ୍ସରୁ ଲୋକମାନେ ନିଜର ସକାଳ ଆରମ୍ଭ କରୁଛନ୍ତି। ସେଥିପାଇଁ ଚିଆ ସିଡ୍କୁ ସୁପର ଫୁଡ୍ ଭାବରେ ମଧ୍ୟ ଲୋକପ୍ରିୟତା ହାସଲ କରିଛି, କାହିଁକିନା ଚିଆ ସିଡ୍ସରେ fibre, protein, omega 3 fatty acid ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ପରିମାଣରେ ଥାଏ। ଅନେକ ପୋଷକ ତତ୍ତ୍ୱରେ ଭରପୁର ଏହି ସିଡ୍ସ ବା ମଞ୍ଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ପାଞ୍ଚ ଜଣଙ୍କ କଥା କହିବି, ଯେଉଁମାନେ ଚିଆ ସିଡ୍ସ ଖାଇବା ଏକ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ତ ଗର୍ଭବତୀ କିମ୍ବା ସ୍ତନ୍ୟପାନ କରୁଥିବା ମହିଳା ଚିଆ ଖାଇବା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ଏହା ହରମୋନ ସ୍ତରକୁ ପ୍ରଭାବିତ କରିପାରେ ଏବଂ କିଛି ଔଷଧ ସହିତ ପାରସ୍ପରିକ ପ୍ରତିକ୍ରିୟା କରିପାରେ। ତେଣୁ ଏହି ସମ୍ବେଦନଶୀଳ ସମୟରେ ଖାଦ୍ୟରେ ଚିଆ ସିଡ୍ସ ଅନ୍ତର୍ଭୁକ୍ତ କରିବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ସେଭଳି ବିହନ ପ୍ରତି ଆଲର୍ଜି ଥିବା ଲୋକମାନେ, କ୍ୱଚିତ କିଛି ବ୍ୟକ୍ତି ଚିଆ ସିଡ୍ସ ପ୍ରତି ଆଲର୍ଜିକ୍ ପ୍ରତିକ୍ରିୟା ଅନୁଭବ କରିପାରନ୍ତି, ଯେଉଁଥିରେ ଚର୍ମ ଫୋଡ଼ି ହେବା, କୁଣ୍ଡେଇ ହେବା କିମ୍ବା ଶ୍ୱାସକ୍ରିୟା ସମସ୍ୟା ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ଚିଆ ସିଡ୍ସ ପ୍ରତି ଆଲର୍ଜି ଥିବା ବ୍ୟକ୍ତିମାନେ ସତର୍କ ରହିବା ଉଚିତ। ଚିଆ ସିଡ୍ସରେ ଥିବା ଉଚ୍ଚ ଫାଇବର ପରିମାଣ ପେଟ ଫୁଲିବା, ଗ୍ୟାସ୍ କିମ୍ବା କୋଷ୍ଠକାଠିନ୍ୟ ଭଳି ପାଚନ କ୍ରିୟା ସମସ୍ୟା ସୃଷ୍ଟି କରିଥାଏ। ତେଣୁ ପାଚନ ସମସ୍ୟା ଥିବା ଲୋକମାନେ ପର୍ଯ୍ୟାପ୍ତ ଜଳ ସହିତ କମ୍ ପରିମାଣର ଚିଆ ସିଡ୍ସ ମିଶାଇ ପିଇବା ଉଚିତ। ଆପଣଙ୍କର ପୂର୍ବରୁ ନିମ୍ନ ରକ୍ତଚାପ ଅଛି, ତେବେ ପ୍ରତ୍ୟେକ ଦିନ ଏହାର ସେବନ କରିବା ଉଚିତ ନୁହେଁ, କାହିଁକିନା ଏହା ଆପଣଙ୍କ ସ୍ତରକୁ ଆହୁରି ହ୍ରାସ କରିପାରେ, ଯାହାଦ୍ୱାରା ଥକାପଣ କିମ୍ବା ମୁଣ୍ଡ ବୁଲାଇବା ସମ୍ଭାବନା ଥାଏ। ତେଣୁ ନିମ୍ନ ରକ୍ତଚାପ ଥିବା ଲୋକମାନଙ୍କ ପାଇଁ ଚିଆ ସିଡ୍ସ ଆଦୌ ଉପଯୁକ୍ତ ହୋଇନଥାଏ। ରକ୍ତ ଶର୍କରା ଔଷଧ ସେବନ କରୁଥିବା ଲୋକମାନେ, ଚିଆ ବିହନ ଗୁଡ଼ିକରେ ଫାଇବର ପରିମାଣ ଅଧିକ ଥିବାରୁ ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରେ। ଚିଆରେ ମେଟଫର୍ମିନ୍ ଭଳି ମଧୁମେହ ଔଷଧର ଅବଶୋଷଣରେ ବାଧା ସୃଷ୍ଟି କରିପାରେ, ଯାହାଫଳରେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇପାରେ ଏବଂ ଶର୍କରା ସମ୍ବନ୍ଧିତ ଜଟିଳତା ସୃଷ୍ଟି ହୋଇପାରେ। ଯଦି ଆପଣ ଔଷଧ ଖାଉଛନ୍ତି, ତେବେ ଚିଆ ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରନ୍ତୁ।